ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର କବିତାଟିଏ ରଜ ମଉଜ। ରଜ ମଉଜରେ ରଜ ମଉଜ ପାଳି ଆସୁଅଛୁ ପ୍ରତି ବରଷ, ଝିଅମାନଙ୍କର ପରବ ତ ଏଇ ଘରେ ଘରେ ନୂଆ ଦରବ। ଆଦ୍ୟ ଆଷାଢ଼ରେ ଝିପି ଝିପି ବର୍ଷା ସାଥେ ନେଇ ଆସେ ରଜ, କୁଆଁରୀମାନଙ୍କ ମନ ଆନନ୍ଦିତ ହୋଇଥାନ୍ତି ସଜ ବାଜ। ଖିଲି ପାନ ସାଥେ ଭଳି ଭଳି ମିଠା ସଙ୍ଗେ ପୋଡ଼ ପିଠା ମାନ, ଖାଇ ବୁଲୁଥାନ୍ତି ସାହି ସାହି ପରା ଦୋଳି ଖେଳିବାକୁ ଜାଣ। ପାଦରେ ଅଳତା ମଥାରେ ଚନ୍ଦନ ଦେହେ ପରା ନୂଆ ବସ୍ତ୍ର, ପାଦର ପାଣ୍ଡଇ ହାତେ ନୂଆ ଚଡ଼ି ଦିଶୁଥାଏ ଝକମକ। ବସୁମାତା ଆମ ହୁଏ ରଜସ୍ୱଳା କୃଷକ ନକରେ ହଳ, ଗାଁର ଦାଣ୍ଡରେ କବାଡ଼ି ଖେଳନ୍ତି ସାହି ପଡ଼ିଶାଙ୍କ ପୁଅ। ତାସ ଖେଳରେ ବୃଦ୍ଧ ମାତିଥାନ୍ତି କଉଡ଼ି ଖେଳନ୍ତି ବୃଦ୍ଧା, ଛୋଟ ଛୋଟ ଶିଶୁ ଆମ୍ବ ତୋଟାରେ ନେଉଥାନ୍ତି ଦୋଳି ମଜା। 4 ଦିନ ଧରି ପାଳୁ ରଜ ପର୍ବ ମନରେ ଉତ୍ସାହ ଭରି, ନୂଆ ନୂଆ ବନ୍ଧୁ ଘରକୁ ଆସନ୍ତି ପାଳିବାକୁ ରଜ ପୁଣି। କୁନି ଝିଅଟିଏ ସହଳ ଉଠିଣ ହୋଇଯାଏ ସଜ ବାଜ, ନୂଆ ପୋଷାକରେ ଦିଶଇ ସୁନ୍ଦର ସତେକି ପଦ୍ମ ଫୁଲ। ଓଡ଼ିଆମାନଙ୍କ ଓଡ଼ିଆ ପରବ ଗର୍ବେ କରୁଥାଉ ମନେ, ପ୍ରଭୁ ଜଗନ୍ନାଥ ଖାଆନ୍ତି ପଖାଳ ଆମେ କି ଛାଡ଼ିବା ସର୍ବେ। ଗାଁଠୁ ସହର ଚାରିଆଡ଼େ ରଜ ଦୋଳିର ମଉଜ ନେଇ, ସବୁଠାରୁ ବଳି ଗାଁର ରଜକୁ କେହି କି ପାରିବ ଭୁଲି। ଯଦି ମୋ କବିତାଟି ଆପଣଙ୍କୁ ଭଲ ଲାଗିଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜୟ ଜଗନ୍ନାଥ।